ସ୍ୱର୍ଗଦ୍ୱାରର ହଟିଲା କଟକଣା। ବାହାର ଜିଲ୍ଲାର ମୃତକଙ୍କ ଶବ ସତ୍କାର ପାଇଁ ଆଜିଠାରୁ ମିଳିଲା ଅନୁମତି। କୋଭିଡ କଟକଣା ମଧ୍ୟରେ ହୋଇପାରିବ ଅନ୍ତ୍ୟେଷ୍ଟିକ୍ରିୟା। ଜିଲ୍ଲାପାଳ ବଳବନ୍ତ ସିଂ ଦେଲେ ଚନ୍ଦାହାଣ୍ଡି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ମହିଳାଙ୍କର ମୃତ୍ୟୁ, ଦଶରୁ ଅଧିକ ମହିଳା ଗୁରୁତର। ଦଶାହ କାର୍ଯ୍ୟ ପାଇଁ ଗୋଟିଏ ଅଟୋରେ ଯାଉଥିଲେ 22ରୁ ଅଧିକ ଯାତ୍ରୀ। କଟକରେ ଦୁର୍ଗା ପୂଜାକୁ ନେଇ ବଡ଼ ଖବର। ମୂର୍ତ୍ତିର ଉଚ୍ଚତା ଉପରେ ନାହିଁ କଟକଣା। ନ ବଡ଼ ମୂର୍ତ୍ତି କରିସାରିଥିବା ପୂଜା କମିଟିକୁ ମଧ୍ୟ ଅନୁମତି। ସରକାରଙ୍କ ନିୟମ ମାନି ପୂଜା କରିବାକୁ କହିଲେ ହାଇକୋର୍ଟ। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲା ରାଜ୍ୟ ସରକାରଙ୍କୁ ଜବାବ ତଲବ କଲେ ହାଇକୋର୍ଟ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ମିଛ କୋଭିଡ ମୃତ୍ୟୁର ସତ ରହସ୍ୟ। ମିଛ କୋଭିଡ ମୃତ୍ୟୁର ସତ ରହସ୍ୟ। ମଲେ ଯେତେ ପଢ଼ା ହେଲେ ସେତେ ହିସାବ ଅଡ଼ୁଆ କଲା କିଏ। ସନ୍ଦେହ ଘେରରେ ବାଲେଶ୍ୱରର କରୋନା ମୃତକଙ୍କ ସଂଖ୍ୟା। ଅନୁଧ୍ୟାନ କଥା କହି ପ୍ରସଙ୍ଗକୁ ବଳେଇଦେଲେ ମନ୍ତ୍ରୀ ପ୍ରତାପ। ରାଜ୍ୟରେ ଆଜି 1982 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1156, ସ୍ଥାନୀୟ ସଂକ୍ରମଣ 826, ଖୋର୍ଦ୍ଧାରୁ ସର୍ବାଧିକ 300 ଚିହ୍ନଟ। ରାଜ୍ୟରେ ପୁଣି 17 ମୁଣ୍ଡ ନେଇଛି ମହାମାରୀ। ଭିଜିଲାନ୍ସ ଜାଲରେ କୋଟିପତି ଅଧ୍ୟାପକ ଆୟ ବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧ୍ୟାପକ ଡକ୍ଟର ଜି ନାଗେଶ୍ୱର ରାଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ରହ୍ମପୁର ପାରଳାଖେମୁଣ୍ଡି ସମେତ 6 ସ୍ଥାନରେ ରେଡ୍। ଶେଷରେ ଆଜିଠୁ 3 ଦିନ ରାଜ୍ୟରେ ଲଘୁଚାପ ବର୍ଷା। 12 ଘଣ୍ଟା ମଧ୍ୟରେ ଘନୀଭୂତ ହେବ ଲଘୁଚାପ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଜପତିରେ 2000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବ୍ରହ୍ମପୁରରେ ଜାରି ହେଲା ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର।